ସେଇ ଗୋଟିଏ ସ୍ୱର ଦିବସ୍ୟ ମିଶ୍ର ଅପୋଜିସନ କଥାକୁ ଖାତିର ନାହିଁ, ନା ବାଚସ୍ପତି ନା ସରକାର, କେତେ ଦିନ ସେ କହିବେ? ଆମେ ଜେନୁଇନ୍ କଥା କହୁଛେ, ହାଉସ୍ଟା ଗୋଟେ ପବିତ୍ର ହାଉସ୍, ଗୋଟେ କରପ୍ଟ ମର୍ଡ଼ର କେସ୍ରେ ଯାହା ନାଁ ଅଛି, ରେପ୍ କେସ୍ରେ ଅଛି, ଚରିତ୍ରରେ ଅଛି, ତାକୁ ବାଦ ଦେଇଦିଅ, ହାଉସ୍ ଚାଲୁ ଶାନ୍ତି ଶୃଙ୍ଖଳାରେ। ସରକାର ପ୍ରସ୍ତୁତ ନୁହଁ, ପ୍ରୋଟେକ୍ସନ୍ ଓଲ୍ଟ ଦେଉଛନ୍ତି, କାରି ଇଆଡ଼େ ଡିମାଣ୍ଡ। ଆମେ ହୋ ହଲାରେ ସ୍ପିକର ତାକୁ ଡାକି କହୁଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ, ଏବଂ ସେ ଦେଲେ ଫୁଲ୍ 100% ବ୍ୟାକ୍ ଗଭର୍ଣ୍ଣମେଣ୍ଟ। ତେଣୁ ଆମ ଅପୋଜିସନ୍ କଂଗ୍ରେସ ବିଜେପି ଆମେ ଯାହା ଡିମାଣ୍ଡ କରିଛୁ, ସେ ଡିମାଣ୍ଡ ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ ମୌକାରେ ମୁଁ ଟିକିଏ ଜଣେଇ ଦେବାକୁ ଚାହେଁ, ହେ ମୁଖ୍ୟମନ୍ତ୍ରୀ, ପୁରୀର ଡେଭଲପମେଣ୍ଟ, ମନ୍ଦିର ସୌନ୍ଦର୍ଯ୍ୟକରଣ, ନୀତି, ଗାର୍ଡ଼ନ, ବଡ଼ଦାଣ୍ଡ, ଆମର ମେରିନ୍ ଡ୍ରାଇଭ୍ ଡେଭଲପମେଣ୍ଟ ପାଇଁ ଅର୍ଥ ମଞ୍ଜୁର କରିଛ, ଗୋଟେ ଶାନ୍ତି ପାଇଁ ଗୋଟେ ହୋମ କଲ, ଧନ୍ୟବାଦ। ବାହାର ରାଜ୍ୟରୁ ସବୁ ପଣ୍ଡିତମାନଙ୍କୁ ଆଣିକି ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ, ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟର୍ କିଶନ କୁମାରଙ୍କୁ ଧନ୍ୟବାଦ, ଶଙ୍କରାଚାର୍ଯ୍ୟଙ୍କୁ ଧନ୍ୟବାଦ, ପୁରୀ ମହାରାଜଙ୍କୁ ଧନ୍ୟବାଦ, ପାଣ୍ଡିଆଙ୍କୁ ମଧ୍ୟ ଧନ୍ୟବାଦ, ବଢ଼ିଆ ପ୍ରୋଗ୍ରାମ କଲ। କିନ୍ତୁ ରତ୍ନଭଣ୍ଡାର ବିଷୟରେ କାହିଁ ତମ ନିଦ ଭାଙ୍ଗୁନି? ଯାହା ଜଣାପଡ଼ୁଛି, ଶ୍ରୀମନ୍ଦିରରେ ଯେଉଁ ରତ୍ନଭଣ୍ଡାର 172 ପ୍ରକାରର ଅଳଙ୍କାର ଥିଲା, ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ପିତ୍ତଳ, ତମ୍ବା, କୁଆଡ଼େ ଗଲା? ଯେତେବେଳେ ଅଗରୱାଲ ଥିଲେ, ସେଇ ଅନୁସାରେ ଜିଲ୍ଲାପାଳଙ୍କ ଚିଠି ନମ୍ବର 2022/6/8/18 ତାରିଖରେ ସ୍ପଷ୍ଟ ଲେଖା ଅଛି, ଅନ୍ୟ ନଥିପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପାଇଁ କଲେକ୍ଟର ଲେଖିଛନ୍ତି। କିନ୍ତୁ କୌଣସି ସ୍ଥାନରେ ରତ୍ନଭଣ୍ଡାରର ଚାବି ଜମା ଦିଆଯାଇଥିବା ସମ୍ପର୍କରେ କିଛି ନାହିଁ, ଅଗ୍ରୱାଲ ଲେଖିଛନ୍ତି ଚାବି ନାହିଁ। ହଠାତ୍ କେମିତି ମାଣ୍ଡି ତଳୁ ଚାବି ବାହାରିଲା, ଡୁପ୍ଲିକେଟ୍ ଚାବି ବାହାରିଲା, ଯଦି ଆମର ଆପତ୍ତି ନାହିଁ, ରତ୍ନଭଣ୍ଡାର ଖୋଲ, ଏଇନା ଲିକ୍ ହେଇଛି, ଚାରିଆଡ଼େ ପାଣି ଗଳୁଛି, ଭୁଶୁଣି ପଡ଼ିଲାଣି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ତାଙ୍କ ରତ୍ନଭଣ୍ଡାର କେତେ ଯାଇଛି ଚୋରି, କେତେ ରହିଛି, ଜନସାଧାରଣଙ୍କୁ ହିସାବ ଦିଅ। ଯଦି ଚାବି ନାହିଁ, ଡୁପ୍ଲିକେଟ୍ ଚାବି ତିଆରି କରିକିରି ଜଜ୍ ଜଣେ ରହିବେ, କଲେକ୍ଟର ରହିବେ, ଏସ୍ପି ରହିବେ, ସେବାୟତ ରହିବେ, ହିସାବ ଦେଖ କ'ଣ ଅଛି, କେତେ ସୁନା, ହୀରା, ନୀଳା, ମୋତି, ମାଣିକ, ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ ଜନସାଧାରଣଙ୍କ ତରଫରୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଆମେ ପ୍ରତିଜ୍ଞା କରିଛୁ, ଯଦି ରତ୍ନଭଣ୍ଡାର ରକ୍ଷଣବେକ୍ଷଣ କ'ଣ ଯେତେବେଳେ ରତ୍ନ ରହିଥିଲା ତାର ହିସାବ ଯଦି ଜନସାଧାରଣ ନ ଦିଅନ୍ତେ, 60 ପରଠାରୁ କୋଷାଗରରେ ଚାବି ଜମା ଦିଆଯାଇ ନାହିଁ, 60 ଚାବି ଦିଆଯାଇନି ଜମା କାହାକୁ, ନା ଜିଲ୍ଲାପାଳ ନା କିଏ, ତାମାନେ ଅଛି ନା ଅଛି ନା ନାହିଁ ଜଗନ୍ନାଥଙ୍କ ସୁନା ରୂପା ହୀରା ନୀଳା ମୋତି ମାଣିକ, ସ୍ପଷ୍ଟ କରାପ ଗୋଟେ ହାଇପାୱାର କମିଟି କରି ହାଇକୋର୍ଟ ଜଜ୍ଙ୍କ ନେତୃତ୍ୱରେ ଜିଲ୍ଲାପାଳ, କଲେକ୍ଟର, ଏସ୍ପି, ସେବାୟତମାନେ ରହିବେ, ଦେଖେଇ ଦିଅ ପୃଥିବୀବାସୀଙ୍କି ଜଗନ୍ନାଥଙ୍କର ଏଇ ଅଳଙ୍କାର ଅଛି, ଏଇ ଅଳଙ୍କାର ନାହିଁ, ତା ନହେଲେ ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ।